ଡାଲି ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ରାମବାଣ ସଦୃଶ। କୋଳଥ ଓଡ଼ିଆ ଘରର ଏକ ଜଣାଶୁଣା ଶସ୍ୟ ଅଟେ। ଏହାକୁ ପ୍ରାୟ ଗାଁଠାରୁ ନେଇ ସହର ପର୍ଯ୍ୟନ୍ତ ସମସ୍ତେ ଗୋଟିଏ ଡାଲି ଭାବରେ ବ୍ୟବହାର କରିଥାନ୍ତି। ଅନ୍ୟ ଡାଲିମାନଙ୍କ ତୁଳନାରେ କୋଳଥରେ ଅଧିକ ପୋଷକ ତତ୍ତ୍ୱ ରହିଛି, ଯାହା ଆମକୁ ଅଧିକାଂଶ ପ୍ରକାରର ରୋଗରୁ ଦୂରେଇ ରଖିଥାଏ। ଚିକିତ୍ସା ଜଗତରେ କୋଳଥ ଡାଲିକୁ ଗୋଟିଏ ବିଶେଷ ସ୍ଥାନ ଦିଆଯାଇଛି, କାରଣ ଏହା ଉପରେ ହୋଇଥିବା ଗବେଷଣା ସାହାଯ୍ୟରେ ଜଣାପଡ଼ିଛି ଯେ ଗମ୍ଭୀର ରୋଗକୁ ମଧ୍ୟ କୋଳଥ ଡାଲି ଠିକ୍ କରିଦେଇଥାଏ। ଆସନ୍ତୁ ଜାଣିବା ସେ ବିଷୟରେ। କୋଳଥ ଡାଲି ମୁଖ୍ୟତଃ ଓଜନ କମାଇବାରେ ଅତ୍ୟନ୍ତ ସାହାଯ୍ୟ କରିଥାଏ। ଏଥିରେ ଥିବା ଫିନୋଲ ଚର୍ବିକୁ ନଷ୍ଟ କରିବାରେ ସାହାଯ୍ୟ କରିଥାଏ। କୋଳଥ ଡାଲି ଦ୍ୱାରା ଉଚ୍ଚ ରକ୍ତଚାପ ନିୟନ୍ତ୍ରଣ ହେବା ସହିତ ଶରୀରରୁ ଖରାପ କୋଲେଷ୍ଟ୍ରଲ ମଧ୍ୟ ନିୟନ୍ତ୍ରିତ ହୋଇଥାଏ। କୋଳଥ ଡାଲି ଦ୍ୱାରା ଆମର ହୃତ୍ପିଣ୍ଡ ସୁସ୍ଥ ରୁହେ। ଗୋଟିଏ ଅଧ୍ୟୟନରୁ ଜଣାପଡ଼ିଛି, ହୃଦ୍ରୋଗୀ ବିଶେଷଜ୍ଞମାନେ ହୃଦ୍ରୋଗୀମାନଙ୍କୁ କୋଳଥ ଡାଲି ଖାଇବାକୁ ପରାମର୍ଶ ଦେଉଛନ୍ତି। ବର୍ତ୍ତମାନ ସମୟରେ ଅଧିକାଂଶ ମହିଳା ଯୁବତୀଙ୍କର ଅନିୟମିତତା ମାସିକ ଧର୍ମ ସମସ୍ୟା ଦେଖାଦେଉଛି। ଏହି ସମସ୍ୟା ଗବେଷକମାନଙ୍କ ମତରେ ଠିକ୍ ନୁହେଁ। ଏହି ସମସ୍ୟା ଦେଖାଦେଉଥିଲେ କୋଳଥ ଡାଲିର ସେବନ କରିବା ଶରୀର ପାଇଁ ଅତ୍ୟନ୍ତ ହିତକର ଅଟେ। ଏଥିରେ ପ୍ରୋଟିନ୍ ଏବଂ ଆଇରନ୍ ଅଧିକ ପରିମାଣରେ ରହିଥିବା କାରଣରୁ ଋତୁସ୍ରାବର ଅନିୟମିତତାକୁ ଦୂର କରିବା ସହିତ ରକ୍ତହୀନତାକୁ ମଧ୍ୟ ଦୂର କରିଥାଏ। ମଧୁମେହ ଏକ ଜୀବନଶୈଳୀ ଜନିତ ରୋଗ ହୋଇଗଲାଣି। ଏହା ଏକ ଏପରି ରୋଗ ଯାହା ଆପଣଙ୍କର ସାରା ଜୀବନ ପିଛା ଛାଡ଼ିନଥାଏ। ଗବେଷକମାନଙ୍କ ମତ ଅନୁସାରେ ମଧୁମେହ ରୋଗୀମାନଙ୍କ ପାଇଁ କୋଳଥ ଡାଲି ଅତ୍ୟନ୍ତ ହିତକର, ତେଣୁ ସେମାନେ ଏହାକୁ ନିଜ ଖାଦ୍ୟରେ ସାମିଲ କରିବା ଦ୍ୱାରା ମଧୁମେହ ନିୟନ୍ତ୍ରିତ ହୋଇଥାଏ। ଯେଉଁ ଲୋକମାନଙ୍କର କିଡ଼ନୀ ଷ୍ଟୋନ୍ ସମସ୍ୟା ରହିଛି, ସେମାନଙ୍କ ପାଇଁ କୋଳଥ ଡାଲି ସେବନ କରିବା ରାମବାଣ ସଦୃଶ। ଗବେଷଣା ଅନୁସାରେ ଯଦି କିଡ଼ନୀରେ ଷ୍ଟୋନ୍ ହୋଇଥାଏ, ତେବେ କୋଳଥ ଡାଲି ସାହାଯ୍ୟରେ ବାହାରି ଯାଇଥାଏ। ବ୍ୟୁରୋ ରିପୋର୍ଟ, ସକାଳ ଖବର।